किभଳି भाବରେ सुंदरताକୁ अस्त्र କରି ଟଙ୍କା ରୋଜଗାର କରାଯିବ ତାହା ଅର୍ଚ୍ଚନାକୁ ବେଶ ଭଲ ଭାବରେ ଜଣାଥିଲା। ନିଜକୁ ସର୍ବଦା ଚିର ଯୌବନ ରଖିବା ପାଇଁ ଅର୍ଚ୍ଚନା ମଧ୍ୟ କରୁଥିଲା ଭିନ୍ନ ଭିନ୍ନ ଉପାୟ। ଅପରେସନ କରି ନିଜକୁ ମଧ୍ୟ ଅର୍ଚ୍ଚନା ସୁନ୍ଦର ରଖୁଥିଲା। ବିୟୁଟି ଚେକ୍ ଅପ୍ ସାଲୋନ, ତାହା ସହ ଫେସିଆଲ ଟ୍ରିଟମେଣ୍ଟ ଏବଂ ବଡିର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ସର୍ଜରୀ ଏବଂ ଏଭଳି ଭାବରେ ନିଜକୁ ସେ ସବୁ ବେଳ ପାଇଁ ସୁନ୍ଦର ରଖିବାକୁ ସେ ଖର୍ଚ୍ଚ କରୁଥିଲେ ଲକ୍ଷାଧିକ ଟଙ୍କା। ପ୍ରତିଦିନ ମଧ୍ୟ ସେ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡର ଜିନିଷ ମଧ୍ୟ ବ୍ୟବହାର କରୁଥିଲେ। ସବୁବେଳେ ଚର୍ଚ୍ଚାରେ ରହିବା ପାଇଁ ମଧ୍ୟ ଦାମୀ ଦାମୀ ବ୍ୟାଗ ଏବଂ ଚପଲର ମଧ୍ୟ ବ୍ୟବହାର କରୁଥିଲେ, ଯାହାର ଦାମ ମଧ୍ୟ 50,000 ରୁ 70,000 ଟଙ୍କା ଅଟେ। ଏବେ ଏହା ମଧ୍ୟ ଶୁଣାଯାଉଛି କି ଅର୍ଚ୍ଚନା ପ୍ଲାଷ୍ଟିକ ସର୍ଜରୀର ଅପରେସନ କରିଥିଲେ। ନାକ ଏବଂ ଛାତି ସହ ଶରୀରର କିଛି ଅଂଶରେ ସେ ପ୍ଲାଷ୍ଟିକ ସର୍ଜରୀ ଅପରେସନ କରିଥିଲେ। ଅର୍ଚ୍ଚନା ଏହି ସବୁ କରୁଥିଲେ କେବଳ ସବୁବେଳେ ସୁନ୍ଦର ହୋଇ ରହିବା ପାଇଁ, ଯାହା ଫଳରେ କି ସେ ଅନ୍ୟ ପୁରୁଷମାନଙ୍କୁ ନିଜ ପ୍ରତି ଆକର୍ଷିତ କରି ରଖିପାରିବ। ଏଥିପାଇଁ ମଧ୍ୟ ଚଳାଇଥିଲା ସେ ପ୍ରବଳ ଚେଷ୍ଟା। ଏହାପରେ ସେ ସେହି ପୁରୁଷମାନଙ୍କ ସହ କିଛି ସମୟର ମଜା ଦେଇ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଣୁଥିଲା।